ସରକାରୀ ଡାକ୍ତରଖାନାରେ ଭୟଙ୍କର ପରିସ୍ଥିତି। 24 ଘଣ୍ଟାରେ ଆଖି ବୁଜିଲେ 24 ଜଣ ରୋଗୀ। ଏହି 24 ଜଣଙ୍କ ମଧ୍ୟରେ 12 ଜଣ ନବଜାତ ଶିଶୁ ଅଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ରର ନାଣ୍ଡେଲ ଜିଲ୍ଲା ସରକାରୀ ହସ୍ପିଟାଲରେ। ନାଣ୍ଡେଲର ଶଙ୍କରରାଓ ଚୌହାନ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 24 ଘଣ୍ଟାରେ 24 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଆହୁରି 70 ଜଣ ରୋଗୀ ଅତି ଗୁରୁତର ଥିବାବେଳେ ଜୀବନ ସହ ସଂଘର୍ଷ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏତେ ଲୋକଙ୍କର ମୃତ୍ୟୁ ହେଲା? ମୃତ୍ୟୁ ପଛର କାରଣ କ'ଣ? ଆଉ କେଉଁଥିପାଇଁ ହେଲା ମୃତ୍ୟୁ, ତାର କାରଣ ଜଣାପଡ଼ି ନଥିବା ବେଳେ ଔଷଧ ଅଭାବରୁ ଏତେ ଲୋକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ମଧ୍ୟ 24 ଘଣ୍ଟାରେ 24 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି। 12 ଜଣ ଶିଶୁଙ୍କ ମଧ୍ୟରେ 8 ଜଣ ଶିଶୁଙ୍କ ବୟସ 3 ବର୍ଷ ମଧ୍ୟରେ ରହିଛି। ବିଭିନ୍ନ ରୋଗରେ ଏମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ଏହି ଘଟଣାକୁ ନେଇ ଏବେ ରାଜନୀତି ଜୋର ଧରିଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଶରଦ ପାୱାରଙ୍କ ସମେତ ବହୁ ବଡ଼ ବଡ଼ ନେତା ସିନ୍ଦେ ସରକାରଙ୍କୁ ଟାର୍ଗେଟ କରି ଦୋଷାରୋପ କରିଛନ୍ତି। ବିରୋଧୀମାନେ କହିଛନ୍ତି, ବିଜେପି, ଏକନାଥ ସିନ୍ଦେ ସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି ମେଣ୍ଟକୁ ନେଇ ଗଠିତ ଟ୍ରିପଲ ଇଞ୍ଜିନ୍ ସରକାର ଏହି ଘଟଣା ପାଇଁ ଦାୟୀ। ଏନେଇ ଶରଦ ପାୱାର ଏହି ଘଟଣାରେ ସରକାରଙ୍କ ବିଫଳତାକୁ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସୁରକ୍ଷା ନିଶ୍ଚିତ କରିବା ସରକାରଙ୍କ ଦାୟିତ୍ୱ ଅଟେ। ଏନେଇ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ଯେ ଔଷଧ ଅଭାବରୁ ମହାରାଷ୍ଟ୍ରରେ 24 ଘଣ୍ଟାରେ 24 ଜଣ ରୋଗୀଙ୍କର ମୃତ୍ୟୁ ହେବା ଏକ ଦୁଃଖଦ ଘଟଣା। ଭଗବାନ ସେମାନଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ସେମାନଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏହା ସହ ସେ କହିଛନ୍ତି, ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବା ଉଚିତ। ସେହିପରି ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସିନ୍ଦେ ସରକାରକୁ ଟାର୍ଗେଟ କରି ଲେଖିଛନ୍ତି, ସରକାରୀ ଡାକ୍ତରଖାନାରେ ଏତେ ସଂଖ୍ୟକ ମୃତ୍ୟୁ ଲଜ୍ଜାଜନକ। ଏହା ସହ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁକୁ ସେ ହତ୍ୟା ବୋଲି କହିଛନ୍ତି। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି। ସେ ଆହୁରି ମଧ୍ୟ ଲେଖିଛନ୍ତି, ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବିଦେଶ ଯାତ୍ରା ଯୋଜନା କରିବାରେ ବ୍ୟସ୍ତ ଅଛନ୍ତି। ଆଉ ସେମାନେ ଭୁଲି ଯାଇଛନ୍ତି ଯେ ସେମାନଙ୍କର କାମ ହେଉଛି ରାଜ୍ୟ ସେବା କରିବା। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି, ନନ୍ଦେଡରେ ଥିବା ସରକାରୀ ଡାକ୍ତରଖାନାରେ ଔଷଧ ଅଭାବରୁ 12 ନବଜାତ ସମେତ 24 ଜଣଙ୍କର ମୃତ୍ୟୁ ଅତ୍ୟନ୍ତ ଦୁଃଖଦ ଘଟଣା। ଏହା ସହ ସେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଭାଜପା ସରକାରଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି, ବିଜେପି ସରକାର ନିଜର ପ୍ରଚାର ପ୍ରସାର ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପିଲାମାନଙ୍କ ଔଷଧ ପାଇଁ ଟଙ୍କା ନାହିଁ। ବିଜେପି ନଜରରେ ଗରିବ ଲୋକଙ୍କ ଜୀବନର ସତେ ଯେମିତି କୌଣସି ମୂଲ୍ୟ ନାହିଁ। Bureau report, mobile news 24x7।